ଜୟ ଜଗନ୍ନାଥ। ମୋର ରମେଶ ନାୟକ ଜ୍ୟୋତିର୍ବିଦ ଆପଣମାନଙ୍କୁ ମୁଁ ପ୍ରତ୍ୟେକ ମାସରେ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆପଣଙ୍କୁ ପ୍ରତ୍ୟେକ ମାସରେ ରାଶିଫଳ ମେଷ ରାଶି ଠାରୁ ମୀନ ରାଶି 12ଟି ରାଶିର ରାଶିଫଳ ଜଣାଉଛି। ଗତ ସପ୍ତାହରେ 16/12/2025 ଠାରୁ 13/1/2026 ଏ ମାସଟି କିପରି କଟିବ ମୁଁ ତାହା ମଧ୍ୟ ଆପଣମାନଙ୍କୁ ଜଣାଇଛି। ଆପଣଙ୍କୁ ଏହି ରାଶିଫଳ କିପରି ଲାଗିଲା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସକୁ ଅବଗତ କରାଇବେ। ଏହି ଗ୍ରହ ବର୍ତ୍ତମାନ ଖରାପ ପଡ଼ିଲେ ବର୍ତ୍ତମାନ ଆପଣ ଜଣାଇଥିଲି ମୁଁ ବର୍ତ୍ତମାନ ଶୁକ୍ର ମହାଗ୍ରହ ବିଷୟରେ ଆପଣମାନଙ୍କୁ ଜଣାଇବି। ଶୁକ୍ର ମହାଦଶା ପଡ଼ିଲେ ବା ଶୁକ୍ର ମହାଗ୍ରହ ଖରାପ ପଡ଼ିଲେ କ'ଣ ଜଣାଇବି। ଯେପରି ଗ୍ରହ ଖରାପ ପଡ଼ିଲେ ବା ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ କ'ଣ କରୁ ନା ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ଜିନିଷ ହେଲା ଆପଣଙ୍କର ତୁଳସୀ ଦଣ୍ଡା ଏବଂ ଚନ୍ଦନ ଦେଲେ ଯେମିତି ଜଗନ୍ନାଥ ମହାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ମା ମଙ୍ଗଳାଙ୍କର ପ୍ରିୟ ଜିନିଷ ହେଲା ନାଲି ମନ୍ଦାର ଫୁଲ ଏବଂ ଶଙ୍ଖା ସୁନ୍ଦର ଦେଲେ ମା ମଙ୍ଗଳା ଯେପରି ସନ୍ତୁଷ୍ଟ ହୁଅନ୍ତି ଏବଂ ଗ୍ରହରିଷ୍ଠ ଖଣ୍ଡନ କତି ଓ ଶୁଭ ଫଳ ପ୍ରଦାନ କରନ୍ତି। ସେହିପରି ଶିବଙ୍କର ପ୍ରିୟ ଜିନିଷ ହେଲା ତ୍ରିଶାଖା ବେଲପତ୍ର କଞ୍ଚା କ୍ଷୀର ଏବଂ ଲହୁଣୀ ନବାତ ଦେଲେ ଯେପରି ଶିବ ମହାଗ୍ରହ ସନ୍ତୁଷ୍ଟ ହୁଅନ୍ତି ବା ଶିବ ମହାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ସେପରି ଶୁକ୍ର ମହାପ୍ରଭୁଙ୍କୁ କ'ଣ ଦେଲେ ବା କ'ଣ ତାହାର ଖରାପ ଗ୍ରହ ଶୁକ୍ର ପଡ଼ିଥାଏ, କ'ଣ କଲେ ଶୁକ୍ର ମହାପ୍ରଭୁ ସନ୍ତୁଷ୍ଟ ହେବେ। ଶୁକ୍ର ମହାପ୍ରଭୁ ହେଉଛନ୍ତି ଜାତିଶ୍ରେଷ୍ଠ ବ୍ରାହ୍ମଣ ଏବଂ ଜ୍ଞାନୀ ପଣ୍ଡିତ। ଏହି ଶୁକ୍ର ମହାପ୍ରଭୁ ବା ଏ ଶୁକ୍ର ମହାଦଶା ଯାହାର ଖରାପ ପଡ଼ିଲା ପ୍ରଥମେ ନାକ କର୍ଣ୍ଣ ଏବଂ ଲିଙ୍ଗ ବିଭିନ୍ନ ପ୍ରକାର ରୋଗ ଶରୀର ମଧ୍ୟରେ ଦେଖାଯିବ ଏବଂ ଚକ୍ଷୁ ରୋଗ ମଧ୍ୟ ଦେଖାଯିବ। ଯାହାଫଳରେ ଆପଣ ବିଦ୍ରୁତ ଭାବରେ ଆପଣ ଭାରସାମ୍ୟରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତାରେ ପଡ଼ିବା ସଙ୍ଗେ ସଙ୍ଗେ ବହୁତ ଟେନସନ୍ରେ ରହିବେ। ଶୁକ୍ର ମହାପ୍ରଭୁ ସେ କାହାର ଅନିଷ୍ଟ କରନ୍ତିନି, କାରଣ ସେ ହୁଅନ୍ତି ଜ୍ଞାନୀ ପଣ୍ଡିତ। ଏ ଗ୍ରହ ଖରାପ ପଡ଼ିଲେ ମଧ୍ୟ ପିଲାମାନଙ୍କର ବିଦ୍ୟାରେ ମଧ୍ୟ ଅସଫଳ ସଫଳ କରାଇଦେବନି। ବିଦ୍ୟାରେ ଯେକୌଣସି ଶୁଭ କାର୍ଯ୍ୟ କରାଇଦେବ ନାହିଁ। ଏହି ଶୁକ୍ର ଅଶୁଭ ଗ୍ରହ ନିମନ୍ତେ ଆମେ କ'ଣ କରିବା? ଏହି ଅଶୁଭ ଗ୍ରହ ଖରାପ ପଡ଼ିଲେ ବା ଏହି ଶୁକ୍ର ମହାଗ୍ରହ ଖରାପ ପଡ଼ିଲେ ଶ୍ଵେତ ଚାମର ବା ଶ୍ଵେତ ବସ୍ତ୍ର ବା ଯାହା କୁହନ୍ତି ଆପଣ ଧଳା ବସ୍ତ୍ର ବା ରୂପା ଘଟକା ମଧ୍ୟରୁ ଗୋଟିଏ ଆଣି ଯେକୌଣସି ଗୋଟିଏ ଆଣନ୍ତୁ। ଶ୍ଵେତ ଚାମର ଆଣନ୍ତୁ ବା ଧଳା ବସ୍ତ୍ର ଗୋଟେ ଆଣନ୍ତୁ ବା ରୂପା ଘଟକା ମଧ୍ୟରୁ ଯେକୌଣସି ଗୋଟିଏ ଆଣି ଗୌରବର୍ଣ୍ଣ ଗ୍ରହ ବିପ୍ରଙ୍କୁ ଆପଣ ଦକ୍ଷିଣାସ ଭୋଜନ ଦେଇ ଦକ୍ଷିଣାସ ଦାନ କଲେ ଏହି ଶୁକ୍ର ମହାଗ୍ରହ ସନ୍ତୁଷ୍ଟ ହୁଅନ୍ତି ବୋଲି ଶାସ୍ତ୍ରରେ ଏହା ଉଲ୍ଲେଖ ରହିଛି। ମନେ ଆଉଥରେ କହିଦେଉଛି, ଏହି ଅଶୁଭ ଗ୍ରହ ଶୁକ୍ର ମହାଗ୍ରହ ଖରାପ ପଡ଼ିଲେ ଶ୍ଵେତ ଚାମର ବା ଶ୍ଵେତ ଧଳା ବସ୍ତ୍ର ବା ରୂପା ଘଟକରେ ଯେକୌଣସି ଗୋଟିଏ ଆପଣ ଆଣି ଗୌରବର୍ଣ୍ଣ ଗ୍ରହ ବିପ୍ରଙ୍କୁ ଭୋଜନ ସହିତ ଦକ୍ଷିଣା ଦାନ କଲେ ଏହି ଶୁକ୍ର ମହାଗ୍ରହ ସନ୍ତୁଷ୍ଟ ହୁଅନ୍ତି। ନମ୍ବର 1। ନମ୍ବର 2ରେ ଆପଣ କହିବି ହୀରକ ପତ୍ର ବା ଆମେରିକାନ ଡାଇମଣ୍ଡକୁ ରୂପାରେ ମୁଦିଟିଏ ଲଗାଇ ପିନ୍ଧିବେ, ଆହୁରି ମଧ୍ୟ ଶୁଭଦାୟକ ହୁଅନ୍ତି। ଶୁକ୍ର ମହାଗ୍ରହ ସନ୍ତୁଷ୍ଟ ହୁଅନ୍ତି। ଆଉ ଥରେ କହିଦେଉଛି, ହୀରକ ପତ୍ର ବା ଆମେରିକାନ ଡାଇମଣ୍ଡକୁ ରୂପାରେ ମୁଦିଟିଏ ତିଆରି ପିନ୍ଧିଲେ ଆହୁରି ମଧ୍ୟ ଶୁଭ ଫଳ ପ୍ରଦାନ କରନ୍ତି। ନମ୍ବର 3 ହେଲା ଏହି ଶୁକ୍ର ମହାଗ୍ରହ ହୁଅନ୍ତି ବାସଙ୍ଗ ଧଳା ଅକରାନ୍ତି ଫୁଲ ବା ତାଙ୍କ ମୂଳ ଚେରକୁ ଆଣିକରି ଆପଣ କ'ଣ କରିବେ, ଶୁକ୍ରବାର ଦିନ ଗାୟତ୍ରୀ ମନ୍ତ୍ର ବା ତାଙ୍କର ବୀଜ ମନ୍ତ୍ର ଆପଣ ଅଷ୍ଟକନ୍ଥର ଭୁଜପତ୍ରରେ ଲେଖି ରୂପା ଚାବିଜ କରିବେ ଆପଣ ଯଦି ପିନ୍ଧିବେ। ପୁରୁଷମାନେ ଡାହାଣ ହସ୍ତରେ ପିନ୍ଧିବେ, ସ୍ତ୍ରୀ ଲୋକମାନେ ବାମ ହସ୍ତରେ ପିନ୍ଧିବେ। ଶୁକ୍ରବାର ଦିନ ତାର ବୀଜ ମନ୍ତ୍ର ଆପଣ ପଢ଼ି ଆପଣ ମନ୍ତ୍ରଟାକୁ ଯଦି ଆପଣ ପିନ୍ଧିବେ ଶୁକ୍ର ମହାଗ୍ରହ ନିଶ୍ଚିନ୍ତ ଭାବରେ ସନ୍ତୁଷ୍ଟ ହେବେ। ତାର ବୀଜ ମନ୍ତ୍ର ଯଦି ଆପଣ ନ ଜାଣିଛନ୍ତି ତାର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସକୁ ଅବଗତ କରାଇଲେ ଏହି ମନ୍ତ୍ରଟି ମୁଁ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଇଦେବି। ଏହି ଶୁକ୍ର ମହାପ୍ରଭୁଙ୍କର ଇଷ୍ଟ ଦେବୀ ହେଲେ ମା କମଳା ଦେବୀ। ମା କମଳା ଦେବୀଙ୍କୁ ଆପଣ ସକାଳେ ସନ୍ଧ୍ୟାରେ ଜପ କରନ୍ତୁ। ନିଶ୍ଚୟ ଶୁକ୍ର ମହାଗ୍ରହ ଆପଣ ନିଶ୍ଚିନ୍ତ ଭାବରେ 100ରୁ 90% ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ ଏବଂ ଶାନ୍ତି ମିଳିବ ବୋଲି ଶାସ୍ତ୍ରରେ ଯାହା ଉଲ୍ଲେଖ ରହିଛି। ଆପଣଙ୍କୁ କିପରି ଲାଗିଲା ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସ ଅବଗତ କରାଇବେ। ଜୟ ଜଗନ୍ନାଥ।